ଗୁଡ଼ରେ ପଡ଼ି ଦାଣ୍ଡରେ ଗଡ଼ୁଛି ବଲେ ବଲେର ସତ। ବିବାଦରେ ଜିତୁ ବବି ଯୋଡ଼ି, ସରକାରୀ ଜମି ମାଡ଼ି ବସି ଅଭିନେତ୍ରୀଙ୍କ ସ୍ୱାମୀକୁ ଦେଲେ ଠିକାରେ। ଜନତାଙ୍କ ସଙ୍ଗୀନ ଅଭିଯୋଗ ଚଳାଇଥିଲେ ରଙ୍ଗଶାଳା। ପୂର୍ବତନ ବିଧାୟକ ଚାପରେ ଚାପି ଲିନାମାନଙ୍କ ଚାପରେ ଚାପ, ତାଙ୍କ ଭାଇ ପ୍ରଭାତ ମହନ୍ତର ଚାପରେ ଚାପ ଚାପିଯାଇଥିବେ। ସେ ମଧୁଶାଳା ଗୁଡ଼ିକ ଯେଉଁଭଳି ଢଙ୍ଗରେ ବନା ହୋଇଥିଲା, ପ୍ରଶାସନ ପାଖରେ ମଧ୍ୟ ତାର କୌଣସି ପ୍ରକାର ଉତ୍ତର ନାହିଁ। ବଲେ ବଲେ ପରେ ଏବେ ବିବାଦରେ ଧ୍ରୁବଙ୍କ ସ୍ୱାଦ, ଧରାକୁ ସରା ମଣୁଥିଲେ କି ବିଜେଡି ନେତା। ବଲେ ବଲେରେ ଲଟକା ପରେ ଲଡ଼ଖଡ଼ାଇଲେ ଜିତୁ, ଧ୍ରୁବଙ୍କ ସ୍ୱାଦ ଭାଙ୍ଗିବ କେବେ? ନେତା ବାବୁଙ୍କ ରଙ୍ଗଶାଳା ପାଲଟିଥିବା ଯାଜପୁରର ବଲେ ବଲେ ଢାବାରେ ଲଟକା ଲାଗିବା ପରେ ଲଡ଼ଖଡ଼ାଇ ଯାଇଛନ୍ତି ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ଲୋକଙ୍କ ଅଭିଯୋଗ, ଜିତୁ ବବି ଯୋଡ଼ି ଖଟିଆ ସେବା ପାଇଁ ବଲେ ବଲେକୁ ଠିକାରେ ଦେଇଥିଲେ ବିଜେଡିର ଥିବା ଅଭିନେତ୍ରୀ ଏଲିନାଙ୍କ ସ୍ୱାମୀଙ୍କୁ। ଲୁପ୍ତରାଜର ଯେଉଁ ଗନ୍ତା ଘର, ଏମାନେ ସେ ପଇସାକୁ ନେଇକି ହଉ କି କୌଣସି ବାଟେ ଯେଉଁ ମଧୁଚନ୍ଦ୍ରିକା କରିବା ପାଇଁ ଯେଉଁ ମଧୁଶାଳା ସବୁ ବନେଇଥିଲେ, ସେ ମଧୁଶାଳା ଗୁଡ଼ିକ ଯେଉଁଭଳି ଢଙ୍ଗରେ ବନା ହୋଇଥିଲା, ପ୍ରଶାସନ ପାଖରେ ମଧ୍ୟ ତାର କୌଣସି ପ୍ରକାର ଉତ୍ତର ନାହିଁ। ଶୁଣନ୍ତୁ, ଧୀରେ ଧୀରେ ସାମାଜିକ ଗଣମାଧ୍ୟମରେ ଫଟୋ ଭାଇରାଲ ଆସୁଛି, ସେଠି ଦଲାଲମାନେ ଆସନ୍ତି, ସେଠି ତାରିଣୀ ପ୍ରସାଦ ତାରିଣୀ ନାୟକ ଭଳି ଦଲାଲମାନେ ଯାଆନ୍ତି, ସେଠି ଖଣି ମାଫିଆମାନେ ଯାଆନ୍ତି, ସେଠି ବରିଷ୍ଠ ଅଧିକାରୀମାନେ ଆସନ୍ତି, ଭୁବନେଶ୍ୱରରୁ କୁପନ ନେଇକରି ଆସନ୍ତି, ଯେଉଁମାନେ ରାତ୍ରି ରହଣି କରିବେ ସେଠି ଭୁବନେଶ୍ୱରରୁ କୁପନ ନେଇକରି ଆସନ୍ତି। କ'ଣ ଚାଲିଛି ସେଠି? ସେଠି ଖଟିଆ କାହିଁ ପଡ଼ିଛି? ମୋ ଜନତାଙ୍କ ଅଭିଯୋଗ, ସରକାରୀ ଜମିରେ ସରକାରୀ ଟଙ୍କାରେ ନେତା ବାବୁଙ୍କ ରାତି ରଙ୍ଗୀନ ପାଇଁ ଗଢ଼ି ଉଠିଥିଲା ବଲେ ବଲେ। ଘଟଣାକୁ ନେଇ ତୁମ୍ବି ତୋଫାନ ପରେ ଜିଲ୍ଲାପାଳ କହିଛନ୍ତି ପୁରା ଘଟଣାର ତଦନ୍ତ ହେବ। ସେ ଯେଉଁ ଧାବା ଅଛି, ଦ ବିଲ୍ଡିଂ ଯେଉଁ ହେଇଥିଲା ସେଇଟା ଆମର ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଠିକ୍ ହେ, ବୋଧେ ସେଇଟା ଏମ୍ପି ଲ୍ୟାଡ଼ କିମ୍ବା ଏମ୍ଏଲ୍ଏ ଲ୍ୟାଡ଼ରେ ହେଇଥିଲା, ଆଇ ଥିଙ୍କ୍ ଏମ୍ଏଲ୍ଏ ଲ୍ୟାଡ଼ରେ ହେଇଛି। ସୋ ସେଇଟା ଆମେ କ୍ରସ୍ ଚେକ୍ କରିପାରୁଛୁ। ତାପରେ ଆଜ୍ ପର୍ ମାଇ ଚେକିଂ ଇନକ୍ୱାରି ଯେଉଁମାନେ ଇମିଡ଼ିଏଟଲି ଯେଉଁ କରିଥିଲୁ, ଏମ୍ଏଲ୍ଏ ଲ୍ୟାଡ଼ରେ ହେଲା ପରେ ଯେ ବିଲ୍ଡିଂକୁ ଚଲାଇବା ପାଇଁ ଲିଜ୍ ହେଇଛି ବ୍ଲକ୍ ତରଫରୁ। ସୋ ବ୍ଲକ୍ର ଲିଜ୍ ଡକ୍ୟୁମେଣ୍ଟସ୍ ବି ଥିଲା। ଇଫ୍ ଦେ ହାଭ୍ ଡିଭିଏଟେଡ୍ ଦ ଲିଜ୍ ଇନ୍ ସଚ୍ ଏ ୱେ କି ଏଇଭଳିଆ କି ଆମେ ଲିଜ୍କୁ ହିଁ କ୍ୟାନସଲ୍ କରିବାକୁ ପଡ଼ିବ, ଆମେ ସେଇଟାକୁ ବି ଷ୍ଟେପ୍ସ ଦେଖିକି ଫାଇନାଲାଇଜ୍ କରିବୁ। ବଲେ ବଲେକୁ ନେଇ ବିବାଦ ବଢ଼ୁଥିବା ବେଳେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ବେଆଇନ ସ୍ୱାଦ ହୋଟେଲକୁ ନେଇ ତେଜୁଛି ଅସନ୍ତୋଷର ନିଆଁ। 2 ଏକର ଜଙ୍ଗଲ ଜମିକୁ ଜବରଦଖଲ କରି ଧ୍ରୁବ ଭିତରକନିକା ପାଖରେ ନିର୍ମାଣ କରିଛନ୍ତି ଆଲିସାନ ହୋଟେଲ। ଲୋକଙ୍କ ଅଭିଯୋଗ, ଏଠି ବି ରଙ୍ଗଶାଳା ଚାଲିଛି, ସୁରା ସାକିର ଆସର ହେଉଛି। ସରକାରୀ ଜମିରେ ବେଆଇନ ନିର୍ମାଣକୁ ବିଜେଡି ବିଧାୟକଙ୍କ ନାଁରେ ଆସିଛି ସଙ୍କୀର୍ଣ୍ଣ ଅଭିଯୋଗ। ବାହାରୁ ମହିଳାମାନଙ୍କୁ ଆଣି ଏଠି ଯେଉଁ ମାଲସ ଫାଲସର ବ୍ୟବସ୍ଥା କରାହେଇଛି, ଯେଉଁଭଳିଆ ବିଜେଡି ନେତା ଏଠି ଯେଉଁଭଳିଆ ରାଜ କରୁଛନ୍ତି, ଏମିତି ଅସାଧା ଆଚରଣ କଲେ ଏଠି ତ ରାଜନଗରରେ ମାଆ ଭଉଣୀମାନେ ରହିପାରିବେନି ନା। କିନ୍ତୁ ଏଇଟାକୁ ତୁରନ୍ତ ଆକ୍ସନ୍ ନେଲେ ଏଇଟା ଭଲ ହେବ। ଆମେ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ ଏ ଜିନିଷଟାକୁ ତୁରନ୍ତ ବନ୍ଦ କରାଯାଉ। ଆମେ ଶୁଣିଛୁ ବଙ୍ଗୀୟ ଯୁବତୀମାନେ ସେଠିକି ଆସନ୍ତି ଆଉ ସେଠି ଦେହ ବ୍ୟବସାୟ ହୁଏ, ଆମେ ସେ କଥା ମଧ୍ୟ ଶୁଣିଛୁ ସେ ସଂକ୍ରାନ୍ତରେ, ଏବଂ ବଡ଼ ବଡ଼ ନେତାମାନେ ମଧ୍ୟ ଏଠିକି ଆସନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ରାଜନଗରବାସୀଙ୍କ ତରଫରୁ ମୁଁ ନିବେଦନ କରିବି ଯେ ବାସ୍ତବରେ ସେ ଯେଉଁ ରଙ୍ଗଶାଳା ଚାଲିଛି ତାର ଉଚ୍ଛେଦ କରାହେଉ, ଏବଂ ବିଶ୍ୱପ୍ରସିଦ୍ଧ ଭିତରକନିକା ଯେଉଁ ବଦନାମ ହେଉଛି ବଦନାମ ରକ୍ଷା କରାହେଉ। ନିର୍ବାଚନ ପୂର୍ବରୁ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ତାଙ୍କ କର୍ମୀମାନେ ଧ୍ରୁବଙ୍କ ଏ କଳା କାରନାମାର ଅଭିଯୋଗ ନେଇ ହାଲ୍ଲା ବୋଲ କରିବା ସହ ରାଜନଗର ବନ୍ଦ ଡାକରା ଦେଇଥିଲେ। ହେଲେ ଅଂଶୁମାନ ଏବେ ବିଜେଡିରେ, ରାଜନଗର ବିଧାୟକଙ୍କ ବେଆଇନ ହୋଟେଲ ଉଚ୍ଛେଦ ସହ ଭିତରୁ ଚାଲୁଥିବା ଅନୈତିକ କାରବାରକୁ ତୁରନ୍ତ ବନ୍ଦ ପାଇଁ ଜୋର ଧରିଛି ଦାବି। ପାଣ୍ଡିଆନ ଶାସନର ସାହସରେ ଏସବୁ ବେଆଇନ କାର୍ଯ୍ୟ କରିଛନ୍ତି, ବିଜୁ ଜନତା ଦଳ ଯେଉଁ ବେଆଇନ କାର୍ଯ୍ୟ କରିଥିଲା ତାର ପର୍ଦ୍ଦାଫାସ ହେବା ଦରକାର, ଏମାନେ ସବୁ ଦଣ୍ଡିତ ହେବା ଦରକାର। ଆମେ ଆଶା କରୁଛୁ ଏ ସରକାର ସେ ବାବଦରେ ଧ୍ୟାନ ଦେବେ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ବିଧାୟକ ଜଙ୍ଗଲ ଜମିକୁ ଯେହେତୁ ମାଡ଼ି ବସିଛନ୍ତି, ଯଦି ସେ ସୋମଟ ନ ଛାଡ଼ୁଛନ୍ତି ତାହେଲେ ଏ ବର୍ତ୍ତମାନ ଯେଉଁ ସରକାର ଆସିଛି ଡବଲ ଇଞ୍ଜିନ୍ ସରକାର, ସେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଜଙ୍ଗଲ ଜମିରେ ହୋଇଥିବା ହୋଟେଲ ସ୍ୱାଦକୁ ଯେମିତି ବଲେ ବଲେ ଢାବାକୁ ବନ୍ଦ କରିଦେଇଛି, ସେମିତି ଆକୁ ଲକ୍ଆଉଟ୍ କରୁ। ଯଦି ନ କରେ ପରବର୍ତ୍ତୀ ସମୟରେ ଯେଉଁ ଜନଆନ୍ଦୋଳନ ହେବ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ, ସେଥିପାଇଁ ବର୍ତ୍ତମାନର ସରକାର ଦାୟୀ ରହିବ। କେବଳ
जाजपुर की केन्द्रापड़ा नुहे राज्यर विभिन्न स्थान रे सरकारी जमी को माड़ी बसी धरा को सरा मणुले बीजेडी नेता केउठी बेआईन होटेल तो आउ केउठी होटेल रे रंगशाला एबे नजर बल्ले बल्ले परे ध्रुव का स्वाद उपरे एक्शन केबे धर्मशाला रु आनंद महाराणा जाजपुर रु परमेश्वर बेउरियांक सह केन्द्रापड़ा रु प्रभात लिंकांक रिपोर्ट अर्गस न्यूज। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।